एक नदी कूଳରେ गोटे बड़ जामुकोଳି गछ थिला। ସେହି ଗଛରେ ଏକ ମାଙ୍କଡ଼ ରହୁଥିଲା। ସେ ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଉଥିଲା। ସେହି ନଦୀରେ ଏକ କୁମ୍ଭୀର ମଧ୍ୟ ରହୁଥିଲା। ସମୟକ୍ରମେ ମାଙ୍କଡ଼ ଓ କୁମ୍ଭୀର ମଧ୍ୟରେ ବନ୍ଧୁତା ହୋଇଗଲା। ମାଙ୍କଡ଼ ନିଜେ ଜାମୁକୋଳି ଖାଇବା ସହ କୁମ୍ଭୀରକୁ ମଧ୍ୟ କିଛି ଖାଇବାକୁ ଦେଉଥିଲା। କୁମ୍ଭୀର କିଛି ଜାମୁକୋଳି ନେଇ ତା ପତ୍ନୀକୁ ଦେଲା। କୁମ୍ଭୀରର ପତ୍ନୀ କହିଲା, ଯଦି ଏହି ଜାମୁକୋଳି ଏତେ ମିଠା, ତେବେ ଯେଉଁ ମାଙ୍କଡ଼ ଏହାକୁ ପ୍ରତିଦିନ ଖାଉଛି, ତାର କଲିଜା କେତେ ମିଠା ହୋଇଥିବ। ମୋତେ ସେହି ମାଙ୍କଡ଼ର କଲିଜା ଖାଇବାକୁ ଅଛି। କୁମ୍ଭୀର ପ୍ରଥମେ ରାଜି ହେଲା ନାହିଁ, କିନ୍ତୁ ପତ୍ନୀର ଜିଦ୍ ଆଗରେ ସେ ହାର ମାନିଲା ଏବଂ ମାଙ୍କଡ଼କୁ ଧୋକା ଦେବାକୁ ଯୋଜନା କଲା। ପରଦିନ କୁମ୍ଭୀର ମାଙ୍କଡ଼ ପାଖକୁ ଯାଇ କହିଲା, ବନ୍ଧୁ, ଆଜି ମୋ ପତ୍ନୀ ତୁମକୁ ଭୋଜି ପାଇଁ ଘରକୁ ନିମନ୍ତ୍ରଣ କରିଛନ୍ତି। ତୁମେ ମୋ ପିଠିରେ ବସିପଡ଼, ମୁଁ ତୁମକୁ ନେଇଯିବି। ସରଳ ମାଙ୍କଡ଼ଟି କୁମ୍ଭୀର କଥାରେ ବିଶ୍ୱାସ କରି ତା ପିଠିରେ ବସିଲା। ନଦୀର ମଝିରେ ପହଞ୍ଚିବା ପରେ କୁମ୍ଭୀର ଭାବିଲା ଯେ ଏବେ ମାଙ୍କଡ଼ ଆଉ କୁଆଡ଼େ ଖସି ଯାଇପାରିବ ନାହିଁ। ସେ ସତ କଥା କହିଦେଲା, ମୋ ପତ୍ନୀ ତୁମର କଲିଜା ଖାଇବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ତୁମକୁ ନେଇଯାଉଛି। ମାଙ୍କଡ଼ର ବୁଦ୍ଧି, ମାଙ୍କଡ଼ଟି ଡରିଗଲା, କିନ୍ତୁ ସେ ଧୈର୍ଯ୍ୟ ହରାଇଲା ନାହିଁ। ସେ ତୁରନ୍ତ ଏକ ବୁଦ୍ଧି ପାଞ୍ଚିଲା ଏବଂ କହିଲା, ଓଃ, ଏ କଥା ଆଗରୁ କହିଲ ନାହିଁ କାହିଁକି? ମୁଁ ତ ମୋ କଲିଜାକୁ ଗଛ କୋରଡ଼ରେ ରଖିଦେଇ ଆସିଛି। ଚାଲ ଫେରିଯିବା, ମୁଁ ସେଇଟାକୁ ନେଇ ଆସିବି। ବୋକା କୁମ୍ଭୀର ମାଙ୍କଡ଼ କଥାରେ ବିଶ୍ୱାରିଲା। କୂଳରେ ପହଞ୍ଚିବା ମାତ୍ରେ ମାଙ୍କଡ଼ଟି ଡେଇଁକରି ଗଛ ଉପରକୁ ଚଢ଼ିଗଲା ଏବଂ କହିଲା, ରେ ବୋକା କୁମ୍ଭୀର, କେହି କ'ଣ ନିଜ କଲିଜାକୁ ଶରୀରରୁ ବାହାର କରି ଗଛରେ ରଖେ? ତୁ ଜଣେ ବିଶ୍ୱାସଘାତ। ଆଜିଠୁ ଆମର ବନ୍ଧୁତା ଶେଷ। ଏହି କାହାଣୀରୁ ଶିକ୍ଷା, ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ବୁଦ୍ଧି ପ୍ରୟୋଗ କଲେ ଯେକୌଣସି ସମସ୍ୟାର ସମାଧାନ ମିଳିଥାଏ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା?